Hello everyone, welcome to Daily Learning. ଆଜି ଆମେ ଏଇ ଭିଡିଓରେ ଆଇଡାଲିଜିମର କନସେପ୍ଟ କ୍ଲାସକୁ ବୁଝିବାକୁ ଯାଉଛନ୍ତି। ଏଟା ହଉଛି ୟାର କ୍ଲାସ ନମ୍ବର 3। ୟା ପୂର୍ବରୁ ଅଲରେଡି ମୁଁ ଦୁଇଟା କ୍ଲାସ କରିସାରିଛି ଆଇଡାଲିଜିମ ଉପରେ। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ, ଯୋଉଟା କି ଆଇଡାଲିଜିମର ତାର ମିନିଂ, ଡେଫିନେସନ, ଆଇଡାଲିଷ୍ଟ ପ୍ରିନ୍ସିପଲ, କରିକୁଲମ, ଏସବୁ ବିଷୟରେ ଆମେ ଅଲରେଡି ଡିସ୍କସନ କରିସାରିଛନ୍ତି। ବିଏଡ୍, ଏମଏଡ୍ ରେ ଯଦି ଆଇଡାଲିଜିମ ମେନସନ କରାଯାଇଛି, ତାହେଲେ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ହବ। ନେଟ୍, ସିପିଇଟି, ୟୁଜି, ପିଜି ଯଦି ଏଜୁକେସନ ଅନର୍ସରେ କରୁଛନ୍ତି, ତାହେଲେ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ହବ। ତ ଆଜି ଆମେ କଣ ଡିସ୍କସନ କରିବା ନା ୟାର ପ୍ରିଭିୟସ କ୍ଲାସରେ କଣ ଡିସ୍କସନ କରାହେଇଛି ନା ମିନିଂ, ୟାର ଆଇଡାଲିଜିମର ମିନିଂ କଣ, ତା ଡେଫିନେସନ କଣ, ଆଇଡାଲିଷ୍ଟ ସବୁ କିଏ କିଏ ହଉଛନ୍ତି, ପ୍ରିନ୍ସିପଲ୍ସ କଣ ଆଇଡାଲିଜିମର, ଏମ୍ସ ଅଫ ଏଜୁକେସନ କଣ ଆଇଡାଲିଜିମ ମାନଙ୍କ ମତରେ, ଆଉ କଣ ନା ତାଙ୍କ କରିକୁଲମ କେମିତି ହବା ଦରକାର, ଡିସିପ୍ଲିନ କେମିତି ହବା, ସେ ବିଷୟରେ ଆମେ ଅଲରେଡି ଡିସ୍କସନ କରିଛନ୍ତି ପ୍ରିଭିୟସ ଦିଟା କ୍ଲାସରେ। ନିହାତି ତାକୁ ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତାପରେ ଆଜି ଆମେ ଏଇ ଭିଡିଓରେ କଣ ଡିସ୍କସନ କରିବା ନା ମେଥଡ ଅଫ ଟିଚିଂ। ଆଇଡାଲିଜିମ ମାନଙ୍କ ମତରେ ଟିଚିଂ ମେଥଡ କେମିତି ହବା ଦରକାର, ଷ୍ଟୁଡେଣ୍ଟ କେମିତି ହବା ଦରକାର କୋଉ ମାନେ ଆଇଡାଲିଜିମ ମାନଙ୍କ ମତରେ, ତାପରେ ଟିଚର୍ସ ରୋଲ ବା ଗୋଟେ ରୋଲ ଅଫ ଏ ଟିଚର କେମିତି ହବା ଦରକାର, ସେଇଟା କଣ ନା ଆଜି ଆମେ ଏଇ ଭିଡିଓରେ ଡିସ୍କସନ କରିବା। ଫାର୍ଷ୍ଟ ଆସିଲା କଣ ନା method teaching, method of teaching according to idealism. Idealism ମାନଙ୍କ ମତରେ ଟିଚିଂ ମେଥଡ ଟା କେମିତି ହବା ଦରକାର। ଫାର୍ଷ୍ଟ କହିଛି କଣ ନା ଲେକ୍ଚର ମେଥଡ। ଫାର୍ଷ୍ଟରେ କଣ କହିଲା ନା lecture method. Teacher explains ideas, values and concept. ଯଦି ଲେକ୍ଚର ମେଥଡ ଟା ପଚାରିବେ କି ଏ ଲେକ୍ଚର ମେଥଡ ଉପରେ କିଏ ମାନେ କୋଉ ସ୍କୁଲ ଅଫ ଫିଲୋସଫି ବେଶୀ ଏମ୍ଫାସିସ୍ ଦେଇଥାଏ, ତାହେଲେ କହିବେ କଣ ନା ଆଇଡାଲିଜିମ। ଆଇଡାଲିଜିମ ମାନେ କୁହନ୍ତି କଣ, ଲେକ୍ଚର ମାଧ୍ୟମରେ ଶିକ୍ଷା ଦବା ନିହାତି ଦରକାର। କଣ ନା ଟିଚର ଏକ୍ସପ୍ଲେନ ଆଇଡିଆ। ଟିଚର କଣ କରିବେ ନା ଏକ୍ସପ୍ଲେନ କରିବେ ଆଇଡିଆକୁ, ଭ୍ୟାଲ୍ୟୁକୁ ଆଉ କନସେପ୍ଟକୁ। ୟା ମାନେ ଭାବି ନେବେ କି ଭାବି ନେବେନି କି ରୋଟ ମେମୋରାଇଜେସନ, ଏ ସବୁ ୱାର୍ଡ ଭାବିବେନି। କଣ ନା ଲେକ୍ଚର ମାନେ ପ୍ରେଜେଣ୍ଟ କରିବେ। ଟିଚର କଣ କରିବେ ନା ଏକ୍ସପ୍ଲେନ କରିବେ ତାଙ୍କ ଆଇଡିଆଟାକୁ, ତାଙ୍କ ଭ୍ୟାଲ୍ୟୁକୁ ଆଉ ଯୋଉ ରହିଲା କନସେପ୍ଟକୁ ସେ କଣ କରିବେ ନା ଏକ୍ସପ୍ଲେନ କରିବେ। ତାପରେ ଆସିଲା କଣ ନା question answer method. Question answer method କିଏ ଦେଇଥିଲେ ନା ସକ୍ରେଟିସ୍ ଦେଇଥିଲେ। ଏଇଟା ନିହାତି ମନେ ରଖିବେ କି କ୍ୱେଶ୍ଚନ ଆନ୍ସର ମେଥଡ ଟା କିଏ ଦେଇଥିଲେ ନା ସକ୍ରେଟିସ୍। ତାହେଲେ ସେ କହିଛି କଣ ନା learning through discussion and questioning. ତାହେଲେ ଆଇଡିଆଲିଜିମ ମାନେ କୁହନ୍ତି କଣ ନା ପିଲାମାନେ ଭଲ ଲର୍ନ କରିବେ ଯେତେବେଳେ କଣ ହବ, ସେମାନେ ଡିସ୍କସନ ଆଉ କ୍ୱେଶ୍ଚନିଂ ମାଧ୍ୟମରେ ବା ଗୋଟେ ଟପିକ ଉପରେ ସେମାନେ ତାଙ୍କ ପରସ୍ପର ମଧ୍ୟରେ ଡିସ୍କସନ କରୁଥିବେ ଆଉ କ୍ୱେଶ୍ଚନ କରୁଥିବେ, ତାହେଲେ ସିଏ କଣ କରିବେ ନା ଅଧିକରୁ ଅଧିକ ନଲେଜ ଗେନ୍ କରିବେ। ତାହେଲେ ଫାର୍ଷ୍ଟ ପଢିଲେ କଣ ନା ଲେକ୍ଚର ମେଥଡ, ସେକେଣ୍ଡରେ ପଢିଲେ ଆମେ କଣ ନା କ୍ୱେଶ୍ଚନ ଆନ୍ସର ମେଥଡ। ଆଉ କ୍ୱେଶ୍ଚନ ଆନ୍ସର ମେଥଡ କିଏ ଦେଇଥିଲେ ନା ସକ୍ରେଟିସ୍ ଦେଇଥିଲେ। ତାପରେ ଆସିଲା କଣ ନା ଡିସ୍କସନ ମେଥଡ। ଡିସ୍କସନ ଏବେ ହିଁ କଲେ କଣ, exchange of ideas to develop reasoning and understanding. ଗୋଟେ ସବଜେକ୍ଟ ଟପିକ ନେଇଗଲେ, ଟପିକ ଉପରେ ସେ କଣ କରିବେ ନା ଡିସ୍କସନ କରିବେ। ସମସ୍ତେ ନିଜ ନିଜର ଆଇଡିଆଜ କୁ ସେମାନେ କଣ କରିବେ ନା ସମସ୍ତଙ୍କ ସାମ୍ନାରେ ରଖିବେ, ଯୋଉଥିପାଇଁ କି କଣ ହବ ନା ଏକ୍ସଚେଞ୍ଜ ଅଫ ଆଇଡିଆଜ, ଆଇଡିଆର ଏକ୍ସଚେଞ୍ଜ ହବ ଆଉ ଏହା ଦ୍ୱାରା କଣ ହବ ନା ଗଭୀର ଜ୍ଞାନ ପ୍ରାପ୍ତ ହବ। ତାପରେ କହିଛି କଣ ନା ଡାଇଲେକ୍ଟିକ ମେଥଡ। ତାପରେ ଆସିଲା କଣ, କୋଉ ପଏଣ୍ଟଟା ନା ଡାଇଲେକ୍ଟିକ ମେଥଡ। କଣ, arriving at truth through logical argument and dialogue. ତାହେଲେ କଣ ନା ସେ ସତ୍ୟର ଗୋଟେ ଜିନିଷ, ଗୋଟେ ଟପିକ ର ପୁରା ସତ୍ୟ ସତ୍ୟତା ଉପରେ, ଏଇ ଟପିକ ଟା କେତେ ସତ୍ୟ ଅଛି ତା ଉପରେ ଆରାଇଭିଂ କରିବେ। କେମିତି ନା ଲଜିକାଲ ଆର୍ଗୁମେଣ୍ଟ ଆଉ ଡାଇଲଗ ଦ୍ଵାରା ସେ କଣ କରିବେ ନା ଗୋଟେ ଟପିକ ର ସତ୍ୟ ସତ୍ୟ ପାଖରେ ଯାଇକି ପହଞ୍ଚିବେ। ତାପରେ ଆସିଲା କଣ ନା ଇଣ୍ଡକ୍ଟିଭ ଆଣ୍ଡ ଡିଡକ୍ଟିଭ। ଏଟା ଜାଣିଥିବେ, ଜେନେରାଲ ଟୁ ସ୍ପେସିଫିକ ଆଉ ଗୋଟେ ସ୍ପେସିଫିକ ଟୁ ଜେନେରାଲ। ଏ ସବୁ ମେଥଡ ୟୁଜ କରିକି କଣ କରିବେ? ରିଜନିଂ କରିବେ ଟୁ ଆକ୍ୱାର ନଲେଜ। ନଲେଜ ଏଇ ଡିଡକ୍ଟିଭ ଆଉ ଇଣ୍ଡକ୍ଟିଭ ମେଥଡ ଅନୁଯାୟୀ ସେ କଣ କରିବେ ନା ନଲେଜ ଆକ୍ୱାର କରିବେ। ତାପରେ ଆସିଲା କଣ ନା ଇମିଟେସନ ମେଥଡ। ଇମିଟେସନ ହଉଛି କଣ? ଫଲୋ କରିବା। କଣ ନା students learn by following the teacher's ideal example. ତାହେଲେ ଯେତେବେଳେ ଟିଚର କଣ କରିବେ ନା ଆଇଡିଆଲ ଏକ୍ସାମ୍ପଲ ସବୁ ଦଉଥିବେ, ତାକୁ ସେ ଫଲୋ କରିକି ସେ କଣ କରିଥିବେ ନା ଲର୍ନ କରୁଥିବେ। ଯେମିତି ଟିଚର ଆମର ଗୋଟେ ପଢେଇ ଦିଅନ୍ତି, ଗୋଟେ ମ୍ୟାଥ ବୁଝେଇ ଦିଅନ୍ତି ଆଉ ସେ କଣ କରନ୍ତି ନା ଗୋଟେ ଏକ୍ସାମ୍ପଲ ବୁଝାନ୍ତି, ତାପରେ ତାକୁ ଆମେ ଫଲୋ କରିକି ଅଲଗା ମ୍ୟାଥ ଗୁଡାକୁ ଆମେ ସଲ୍ଭ କରିଥାଉ। ଠିକ ସେଇପରି ସେ କହୁଛନ୍ତି କଣ, ଆଇଡିଆଲିଜିମ ମାନେ କହୁଛନ୍ତି କି ଟିଚର ଦେଇଥିବା ଏକ୍ସାମ୍ପଲ ଅନୁଯାୟୀ ସେ କଣ କରିବେ ନା ଷ୍ଟୁଡେଣ୍ଟ ମାନେ ଲର୍ନ କରିବେ, ଯୋଉଟା କି କଣ କୁହାଗଲା ନା ଇମିଟେସନ ମେଥଡ। ତାପରେ ଆସିଲା କଣ ନା ରିଫ୍ଲେକ୍ସନ ଆଣ୍ଡ ମେଡିଟେସନ। କଣ ଆସିଲା? ରିଫ୍ଲେକ୍ସନ ଆଣ୍ଡ ମେଡିଟେସନ। କଣ ନା promote self understanding and spiritual growth. ତାହେଲେ ଆମେ ବୁଝିଗଲେ କଣ ନା ଆଇଡିଆଲିଜିମ ମାନଙ୍କ ମତରେ ମେଥଡ ଅଫ ଟିଚିଂ କେମିତି ହେଲା ଆମେ ବୁଝିଗଲେ। ତାପରେ ଆମେ ଦେଖିବା କଣ, ଗୋଟେ ଷ୍ଟୁଡେଣ୍ଟ କେମିତି ହବା ଦରକାର କାହାର ନା ଆଇଡିଆଲିଜିମଙ୍କ ଅନୁସାରେ। ତାହେଲେ କହିଛି ନା student is a spiritual being with inherent potential। ତାହେଲେ କହିଛି କଣ ଆଇଡିଆଲିଜିମ ନା ଷ୍ଟୁଡେଣ୍ଟ ହଉଛନ୍ତି କଣ ନା ଗୋଟେ ସ୍ପିରିଚୁଆଲ ବିଙ୍ଗ, ଯାହା ପାଖରେ କଣ ଅଛି ନା ଜନ୍ମଗତ ପୋଟେନ୍ସିଆଲ ଅଛି, ଯିଏକି କଣ କରିବେ ନା ଯୋଉ ସ୍ପିରିଚୁଆଲିଟିକୁ ସେ ଆଟେଣ୍ଡ କରିପାରିବେ। ତାପରେ କହିଛି ନା student is an active seeker of truth, beauty and goodness। ଆମେ ପଢିଥିଲେ ପ୍ରିଭିୟସ କ୍ଲାସରେ କଣ ନା ସତ୍ୟମ, ଶିବମ, ସୁନ୍ଦରମ ଯୋଉ ଭ୍ୟାଲ୍ୟୁ, ଯୋଉ ଟ୍ରୁଥ, ବ୍ୟୁଟି ଆଣ୍ଡ ଗୁଡନେସ୍ କୁ କଣ କରିବେ ନା ଷ୍ଟୁଡେଣ୍ଟ କଣ କରିବା ଦରକାର? ଆକ୍ଟିଭଲି ସିକର କରିବା ଦରକାର। ତ ସେଇଆ କହିଛି କଣ ନା student is an active seeker of truth, beauty and goodness। ତାପରେ ଆସିଲା କଣ? Student should strive for self realization and self development। ଆଉ କଣ ନା ଷ୍ଟୁଡେଣ୍ଟ ମାନେ ଇଚ୍ଛୁକୃତ ବା ଇଚ୍ଛୁକ ହବା ଦରକାର କଣ ପାଇଁ ନା ସେଲ୍ଫ ରିଆଲାଇଜେସନ ପାଇଁ ଆଉ ନିଜର ସେଲ୍ଫ ଡେଭଲପମେଣ୍ଟ ପାଇଁ। କଣ ହବା ଦରକାର ନା ଷ୍ଟୁଡେଣ୍ଟ ମାନେ ଷ୍ଟ୍ରାଇଭ୍, ତାଙ୍କ ମନରେ ଇଚ୍ଛା ଭାବ ବା ଜିଜ୍ଞାସା ହେବା ଦରକାର। ଆଉ କଣ କୁହନ୍ତି ନା student must cultivate moral and ethical values। ତାହେଲେ ଷ୍ଟୁଡେଣ୍ଟ ମାନେ କଣ କରୁଥିବା ଦରକାର? ସେ କଲ୍ଟିଭେଟ୍ କରିବେ କଣ, ତାଙ୍କ ଭିତରେ ମୋରାଲିଟି ଆଉ ଏଥିକାଲ ଭ୍ୟାଲ୍ୟୁକୁ ଯେମିତି ସେ କଣ କରିବେ ନା ଡେଭଲପ କରିବେ। କୋଉମାନେ? ଷ୍ଟୁଡେଣ୍ଟ ମାନେ ତାଙ୍କ ଭିତରେ ମୋରାଲିଟି ଆଉ ଏଥିକ୍ସ ନିହାତି ଆସିବା ଦରକାର। ତାପରେ କହିଛି କଣ ନା student should practice self discipline and self control। ଯେମିତି ସେ କଣ ନା ବାହ୍ୟ କଣ୍ଟ୍ରୋଲ ଉପରେ ଟିକେ ଅଧିକ ଧ୍ୟାନ ଦଉନଥିଲେ, ସେ କଣ ନା ଇନର କଣ୍ଟ୍ରୋଲ ଉପରେ ସେ ଧ୍ୟାନ ଦଉଥିଲେ। ଯେମିତି ପିଲାମାନେ କଣ କରିବେ ନା ନିଜେ ନିଜେ ସେଲ୍ଫ ଡିସିପ୍ଲିନ ହେବେ ଆଉ ସେଲ୍ଫ କଣ୍ଟ୍ରୋଲ ବା ନିଜ ନିଜକୁ କଣ୍ଟ୍ରୋଲ କରିବେ। ଯେମିତି ତାଙ୍କ ଉପରେ କିଏ ପ୍ରେସର କରିକି ତାଙ୍କୁ ଚୁପ୍ ନ କରଉ, ଯେମିତି ସେ ନିଜେ ନିଜେ କଣ କରିବେ ନା ଟ୍ରୁଥ, ବ୍ୟୁଟି, ଗୁଡନେସ୍ କୁ ସେ ଆଟେଣ୍ଡ କରିବେ ଆଉ ସେଲ୍ଫ ଡିସିପ୍ଲିନ ଆଟେଣ୍ଡ କରିବେ, ସେଲ୍ଫ କଣ୍ଟ୍ରୋଲ କରିବେ ଆଉ କଣ କରିବେ ନା ନା ସ୍ପିରିଚୁଆଲିଟିକୁ ସେ ଆଟେଣ୍ଡ କରିବେ। Student learns through guidance from the teacher। ତାହେଲେ କଣ ନା ଷ୍ଟୁଡେଣ୍ଟ କୋଉଠୁ ଲର୍ନ କରିବେ ନା guidance from the teacher। Teacher ତାଙ୍କୁ କଣ କରିବେ ନା ପ୍ରତି ମୁହୂର୍ତ୍ତ ତାଙ୍କୁ ଗାଇଡ କରିବେ ଆଉ ସେ ସେଇଠୁ ହିଁ ଶିଖିବେ। Student personality should develop harmoniously intellectual, moral, aesthetic and spiritual aspect। ଆଉ କଣ ନା ପିଲାମାନଙ୍କର କଣ ନା ଇଣ୍ଟେଲେକ୍ଚୁଆଲ ଲେବଲରେ, ମୋରାଲ ଲେବଲରେ, ଆସ୍ଥେଟିକ, ସ୍ପିରିଚୁଆଲ ଏ ସବୁ ଦିଗରେ କଣ ହଉଥିବା ଦରକାର ନା ତାଙ୍କର ଉନ୍ନତି ହେଉଥିବା ଦରକାର। ତାପରେ କଣ କହିଛି ନା teacher's role according to idealism। Idealism ମାନଙ୍କ ମତରେ ଟିଚରଙ୍କ ରୋଲ କେମିତି ହଉଥିବା ଦରକାର ବୋଲି ଏଠି ଆମେ ଡିସ୍କସନ କରିବା। କଣ ନା teacher is the center of educational process। ଏବେ ଚାଲିଛି କଣ ନା ଷ୍ଟୁଡେଣ୍ଟ ସେଣ୍ଟର ରହିକି ରହିବ ବା ଚିଲଡ୍ରେନ ସେଣ୍ଟର ରହିଛି। କିନ୍ତୁ ଆଇଡିଆଲିଜିମ ମାନଙ୍କ ମତରେ କିଏ ସେଣ୍ଟରରେ ଥିଲେ ନା ଟିଚର। ଟିଚର ହିଁ ଥିଲେ କଣ ନା ଗୁରୁ। କଣ ଥିଲେ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସିଏ ହିଁ ସବୁ ଥିଲେ। ସେ ସେୟା କହିଛି କଣ ନା teacher is the center of educational process। ତାହେଲେ ସେଣ୍ଟରରେ କିଏ ରହୁଛନ୍ତି? ଟିଚର ରହିବେ। ତାପରେ କହିଛି କଣ ନା teacher is a moral and spiritual guide। Teacher ହଉଛନ୍ତି କଣ ନା ସେ ଜଣେ ମୋରାଲ ଆଉ ସ୍ପିରିଚୁଆଲ ଗାଇଡ ହଉଛନ୍ତି, ଯିଏକି ପିଲାମାନଙ୍କୁ କଣ କରିବେ? ହେଲ୍ପ କରିବେ ମୋରାଲିଟି ଆଉ ସ୍ପିରିଚୁଆଲିଟି ଡେଭଲପ କରିବାରେ ବା ଆଟେଣ୍ଡ କରିବାରେ। ତାପରେ କହିଛି କଣ ନା teacher serves as an ideal role model for student। Teacher କଣ କରିବେ ନା ଗୋଟେ ଆଇଡିଆଲ ହେଇକି ବା ଗୋଟେ ଆଦର୍ଶ ହେଇକି କଣ କରିବେ ନା ରିପ୍ରେଜେଣ୍ଟ କରିବେ ନିଜକୁ। କଣ ପାଇଁ ନା ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ନା ଷ୍ଟୁଡେଣ୍ଟ ମାନଙ୍କ ଆଖିରେ ଟିଚର ଜଣେ କଣ ହବା ଦରକାର ନା ଆଦର୍ଶ ହେଇକି ରହିବା ଦରକାର। ତାପରେ କହିଛି କଣ ନା teacher help students achieve self realization। ପିଲାମାନଙ୍କ କେମିତି ସେଲ୍ଫ ରିଆଲାଇଜେସନ ବା ତାଙ୍କର ସେଲ୍ଫ ଡେଭଲପମେଣ୍ଟ କେମିତି ହବ, ତାକୁ କିଏ ହେଲ୍ପ କରିବେ ନା ଟିଚର ହେଲ୍ପ କରିବେ। ତାପରେ କଣ ଅଛି ନା teacher transmit cultural and ethical value। Teacher କଣ କରିବା ଦରକାର ନା ଟ୍ରାନ୍ସମିଟ କରିବେ କଣ ନା କଲଚରାଲ ଆଉ ଏଥିକାଲ ଭ୍ୟାଲ୍ୟୁକୁ। କୋଉଠି ନା ପିଲାମାନଙ୍କୁ ଯେମିତି ସେ ଏମିତି ଜ୍ଞାନ ଦେବେ ଯୋଉଟା କି ତାଙ୍କ କଣ ନା କଲଚର, ତାଙ୍କ ଏଥିକ୍ସ, ତାଙ୍କ ଟ୍ରାଡିସନ ସବୁ କନଜର୍ଭ ହେଇକି ରହିପାରୁଥିବ। ତାପରେ କହିଛି କଣ ନା teacher inspires, motivates and guide learners। Teacher କଣ କରିବେ ନା ପିଲାମାନଙ୍କୁ ଇନ୍ସପାୟାର କରିବେ, ତାଙ୍କୁ ମୋଟିଭେଟ କରିବେ ଆଉ ତାଙ୍କୁ ଗାଇଡ ମଧ୍ୟ କରିବେ। ନେକ୍ସଟ ପଏଣ୍ଟ କହିଛି କଣ ନା teacher develops character and personality of student। Teacher କଣ କରିବେ ନା ଟିଚର should develop କଣ କରିବେ ନା ଗୋଟେ ଷ୍ଟୁଡେଣ୍ଟର ତାର କ୍ୟାରେକ୍ଟର, ତାଙ୍କ ପର୍ସନାଲିଟି ଡେଭଲପ କରିବାରେ ତାଙ୍କୁ କଣ କରିବେ ନା ହେଲ୍ପ କରିବେ। ବୁଝିହେଲା? ତାହେଲେ କଣ ନା teacher develop character and personality of students। ତାପରେ କହିଲା କଣ ନା teacher creates a conducive environment for intellectual and spiritual growth। ଆଉ କଣ ନା ଟିଚର ଗୋଟେ ଏମିତି ଗୋଟେ ଏନଭାରମେଣ୍ଟ କ୍ରିଏଟ କରିବେ ଯୋଉଠି ପିଲାମାନେ କଣ କରିବେ, ନିଜର ସ୍ପିରିଚୁଆଲ ଆଉ ଇଣ୍ଟେଲେକ୍ଚୁଆଲ ଗ୍ରୋଥ ତାଙ୍କର କରିବାରେ ହେଲ୍ପ ହଉଥିବ। ତ ଆଜି ଆମର ସରିଗଲା କଣ, ଆଇଡାଲିଜିମ ର ସବୁ କନସେପ୍ଟକୁ ଆମେ ବୁଝିଗଲେ। ଆଉ ଭିଡିଓଟି କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୁଁ କିଛି ଛାଡି ଦେଇଛି ବା କିଛି ଡାଉଟ୍ ଅଛି, ନିହାତି ତାଙ୍କୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ତାପରେ କଣ ନା, ଭିଡିଓଟି ଯଦି ଭଲ ଲାଗିଛି, ନିହାତି ତାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ୟା ପର ଭିଡିଓରେ ଆମେ ଆଇଡାଲିଜିମ ଉପରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ହବ, ତାକୁ ଆମେ ଡିସ୍କସନ କରିବା। Thank you, like and subscribe.